ବନ୍ଧୁଗଣ, ଯେତେବେଳେ କ୍ଷୀର ବିକିବା ପାଇଁ ଲୋକଙ୍କୁ ଘର ଘର ବୁଲିବାକୁ ପଡ଼ୁଥିଲା, ପାଣି ବିକ୍ରି କଥା କେହି ଚିନ୍ତା କରିନଥିଲେ। ଗୋଟେ ପିଲା କହିଲା, ମୁଁ ବଡ଼ ହେଲେ ପାଣି ବିକିବି ଆଉ କୋଟିପତି ହେବି। ତା କଥା ଶୁଣିବି ପରିବାର ଲୋକେ ଥଟ୍ଟା କଲେ, ପରିହାସ କଲେ, ତାକୁ ବିଦ୍ରୂପ କଲେ। କିନ୍ତୁ ସେ ପିଲାଟି ବଡ଼ ହେଲା, ପାଣି ବିକିଲା, ବିସ୍ଲେରୀ କମ୍ପାନୀ ପ୍ରତିଷ୍ଠା କଲା, କୋଟି କୋଟି ଟଙ୍କା ରୋଜଗାର କଲା, ବିଶ୍ୱର ଅନ୍ୟତମ ଧନୀ ତାଲିକାରେ ନିଜକୁ ସାମିଲ କଲା। ବନ୍ଧୁଗଣ, ଯେଉଁମାନେ ଆଜିକି ଦେଖି ବେପାର କରନ୍ତି ସେମାନେ କେବେ ହେଲେ ସଫଳ ହେଇନାହାନ୍ତି। ଯେଉଁମାନେ ଆଗାମୀ କାଲିକି ଦେଖିକି ବ୍ୟବସାୟ କରନ୍ତି ବା ଆଗକୁ ଯାଆନ୍ତି ସେମାନେ ନୂଆ କିଛି କରିପାରନ୍ତି। ଯେମିତି ବିସ୍ଲେରୀ କମ୍ପାନୀ, ଆପଣ ଟ୍ରାଫିକ୍ ଛକରେ ଯେତେବେଳେ ସିଧା ସିଗ୍ନାଲକୁ ଦେଖିଯିବେ ସେତେବେଳେ ହୁଏତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ପୂର୍ବରୁ ବାମ ପଟେ ତା ପୂର୍ବ ସିଗ୍ନାଲ କ'ଣ ଅଛି ତାକୁ ଦେଖି ଯଦି ଆପଣ ଚିନ୍ତା କରିବେ ତାହେଲେ ଆପଣ ଆଗକୁ ଯାଇପାରିବେ। ସବୁ କାର୍ଯ୍ୟରେ ସେ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।